ବଡ଼ଦାଣ୍ଡକୁ ଫେରିବ ଗହଳି, ଶ୍ରୀମନ୍ଦିରକୁ ଯିବେ ଶ୍ରଦ୍ଧାଳୁ, କାଳିଆକୁ ଦର୍ଶନ କରିବ ଜଗାକୁ ଜଗିଥିବା ଆଖି। ପୁରୀରେ ସବୁକିଛି ପୂର୍ବ ଭଳି ହୋଇଯିବ, ବଡ଼ ଦେଉଳରୁ ଏଭଳି ବଡ଼ ଆଶା ଆସିଛି। ବୈଠକ ପରେ ସରକାରକୁ ଏ ସୁପାରିଶ କରିଛି ଛତିଶାନିଚୋ। 22 ଡିସେମ୍ବରରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆଶା ପୂରଣ ହୋଇପାରେ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏବେ ଜାଣିନିଅନ୍ତୁ ବୈଠକରେ କ'ଣ ନିଆଯାଇଛି ନିଷ୍ପତ୍ତି। ଶ୍ରୀମନ୍ଦିର ଖୋଲିବାକୁ ସର୍ତ୍ତ, 65 ବର୍ଷରୁ ଅଧିକ ବୟସ୍କଙ୍କୁ ପ୍ରବେଶ ମନା, 10 ବର୍ଷରୁ କମ୍ ପିଲାଙ୍କୁ ମିଳିବନି ଅନୁମତି, ପ୍ରଥମ ପର୍ଯ୍ୟାୟରେ 5000 ଲୋକଙ୍କୁ ଅନୁମତି। ସ୍ଥିତି ଦେଖି ଆଗକୁ ଭକ୍ତଙ୍କ ସଂଖ୍ୟା ବଢ଼ାଇବା ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିରର 4ଟି ଦ୍ୱାରକୁ ସାନିଟାଇଜ୍ କରାଯିବ। ଦର୍ଶନ କରିବାକୁ ଆସୁଥିଲେ ମାସ୍କ ପିନ୍ଧିବା ସହ ସାନିଟାଇଜର ବାଧ୍ୟତାମୂଳକ। ମନ୍ଦିର ଭିତରକୁ ଦୀପ ଫୁଲ ନେବା ମନା, ଭିତର କାଠରୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଜାନୁଆରୀ 1 ଓ 2 ତାରିଖ ବନ୍ଦ ରହିବ ଦର୍ଶନ, ପ୍ରଥମ 4-5 ଦିନ ଦର୍ଶନ କରିବେ କେବଳ ପୁରୀବାସୀ। ଜାନୁଆରୀ 3ରୁ ଅନ୍ୟ ଜିଲ୍ଲାର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ବଡ଼ ଦେଉଳର ଦ୍ୱାର। ଆଜି ଛତିଶାନୀ ଯୋଗର ମିଟିଂ ପରେ ଆମେ ଯାହା ମୁଖ୍ୟ ରୂପରେ କିଛି ପ୍ରସ୍ତାବ ସମସ୍ତଙ୍କର ଡିସ୍କସନ୍ ପରେ ଗ୍ରହଣ କରାହେଇଛି, ସେ ଭିତରେ ହେଲା, ପ୍ରଥମେ ଆମେ ସରକାରଙ୍କୁ ସୁପାରିଶ କରିବୁ କି ଶ୍ରୀମନ୍ଦିରକୁ ଖୋଲିବା ପାଇଁ, ଦର୍ଶନାର୍ଥୀମାନଙ୍କ ପାଇଁ, ଭକ୍ତମାନଙ୍କୁ ଖୋଲିବା ପାଇଁ। ଏଇ ସୁପାରିଶ ଆମେ 2-3 ଦିନ ଭିତରେ ତିଆରି କରିକି ପଠାଇବୁ, ତାପରେ ସରକାରଙ୍କର ନିଷ୍ପତ୍ତି ଆସିଲା ପରେ ଆମେ ପ୍ରାୟ 5-6 ଦିନ ତାପରେ ଆମକୁ ଲାଗିବ ଦର୍ଶନ ଆରମ୍ଭ କରିବା ପାଇଁ। ଆମର ଆଶା ଅଛି 25, 26, 27, 28 ଭିତରେ କେବେ ବି ସେ ତାରିଖକୁ ଆମେ ନିର୍ଦ୍ଧାରଣ କରିକି ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କ ମାଧ୍ୟମରେ ସେ ତାରିଖକୁ ଜଣାଇବୁ। ସର୍ବପ୍ରଥମେ ଆମର ଯାହା ଯାହା ଆଲୋଚନା ହେଲା, ଆମର ରାଜ୍ୟ ସରକାରଙ୍କ ପାଖକୁ ଆମର ପ୍ରସ୍ତାବ ଯିବ, ରାଜ୍ୟ ସରକାର ଆମର ତାକୁ ହେଉଛି ଅନୁମୋଦନ କଲା ପରେ ଆମେ ସର୍ବପ୍ରଥମେ ସେବାୟତ ପରିବାରର ଲୋକଙ୍କୁ, ଦ୍ୱିତୀୟତଃ ପୁରୀ ସହର ଲୋକଙ୍କୁ, ତାପରେ ହେଉଛି ଆମର ବିଶେଷ କରି ଭିଡ଼ ଦିନ 31 ତାରିଖ ଦିନ ରହିବ, ସେଥିପାଇଁ ଆମର ବନ୍ଦ ରହିବ, 1 ତାରିଖ 2 ତାରିଖ ବନ୍ଦ ରହିବ, ଏବଂ 3 ତାରିଖରୁ ହେଉଛି ଓଡ଼ିଶା ଏବଂ ଓଡ଼ିଶା ବାହାରର ଭକ୍ତମାନଙ୍କୁ କୋଭିଡ଼ ସାର୍ଟିଫିକେଟ୍ ଦେଖାଇକରି ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ବ୍ୟବସ୍ଥା କରାଗଲା। କାଳିଆ ପାଖରେ ନାହିଁ ପାଛ ବିଚାର, କିନ୍ତୁ ନିଜେ କାହିଁକି ଏଭଳି ନିୟମ ସୁପାରିଶ କରିଛନ୍ତି ତାକୁ ନେଇ ଭକ୍ତଙ୍କ ମନରେ ପ୍ରଶ୍ନ। ସୁପାରିଶ ଅନୁସାରେ ପ୍ରଥମେ ପୁରୀବାସୀ ବିନା କରୋନା ଟେଷ୍ଟରେ ଦର୍ଶନ କରିପାରିବେ, କିନ୍ତୁ 3ରୁ ଜିଲ୍ଲା ବାହାରର ଶ୍ରଦ୍ଧାଳୁଙ୍କ ପାଇଁ କରୋନା ନେଗେଟିଭ୍ ରିପୋର୍ଟ ଆବଶ୍ୟକ ରହିଛି। ଏଭଳି କଥାକୁ ନେଇ ଭକ୍ତଙ୍କ ମନରେ ଦ୍ୱନ୍ଦ୍ୱ। ଆମେ ପୁରୀରେ ବୁଲିବାକୁ ଆଇଛୁ, କିନ୍ତୁ ମନ୍ଦିର ମୁଁ ଶୁଣିଲି କ'ଣ ପୁରୀ ଲୋକ ପାଇଁ 22 ତାରିଖରେ ଖୋଲିବେ, ଆଉ ଆମ ପାଇଁ କ'ଣ କଟକ ଲୋକ ପାଇଁ କ'ଣ 23 ତାରିଖ ଖୋଲିବେ ଜାନୁଆରୀ 3ରେ, ଏଇଟା ତ ଅସମ୍ଭବ। ଏଇଟା ମୋ କହିବା କଥା ଯେ ଆଜି ନିଷ୍ପତ୍ତି ଶୁଣା ଆମେ ଶୁଣିବାକୁ ପାଇଲୁ ଯେ କେବଳ 22 କି 20 ବର୍ଷରୁ 60 ବର୍ଷ 65 ପର୍ଯ୍ୟନ୍ତ ସେବେ ଯିବେ, ବାକି ଅନ୍ୟ ଲୋକ ଯିବେନି। ତାହେଲେ ଅନ୍ୟ ଲୋକ କ'ଣ କରିବେ? ଆମେ ଉପରକୁ ଯିବୁ, ଆମେ ଦେଖି ଦେଇକରି ଯିବୁ ନା ଏଠି ବସେଇଥିବୁ? ଏମାନେ ଯେଉଁମାନଙ୍କୁ ଛାଡ଼ୁଛନ୍ତି ସେମାନେ କ'ଣ ଏବେ ମରିଯିବେ କି? କାଳିଆ ଦେଖିବା ପାଇଁ କ'ଣ ପାଇଁ କାଳିଆକୁ ଦେଖିବାକୁ ଆମେ ଆସୁଛୁ? ପ୍ରଭୁ ଆମକୁ ମୁକ୍ତି ଦିଅ, ଆମେ ସେଥିପାଇଁ ଆସୁଛୁ ନା। ଶ୍ରୀମନ୍ଦିର ଖୋଲିଲେ ବି ରହିବ କଟକଣା, କୋଭିଡ୍ ଗାଇଡ୍ଲାଇନ୍ ସହ ମାସ୍କ ବି ପିନ୍ଧିବାକୁ ହେବ। ତେବେ ଏସବୁ ବି ସେତେବେଳେ ସମ୍ଭବ ହେବ ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦେବେ ରାଜ୍ୟ ସରକାର। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।